ମୁଁ ଭାଇ କିସ ଖୋଜୁଛି ନା କିସ ବେ ଭାଇ କିସ ଏର କଣ ଡାଳୁଛୁ ପାଗଲା ମାଗଲା ହେଇକି କିସ ଖୋଜୁଛୁ ହାତ ଧୋଇକି ଆଇଲେ ମ୍ୟାଗି ଫେଗି କରିକି କଳା ଫଳା ଧୋଇକି ରଖିଦେଇକି ହାତ ଧୋଇକି ଯାଇଥିଲି ହଉ ତାର ଆଇଲା କଣ ଖୋଜିକି ପାଉନୁ କିସ ପାଉନୁ କିସ କରିଦେ ମ୍ୟାଗି ତିଆରି କରୁଛୁ ଗୋଟେ ତାଟିଆରେ ରଖିଥିଲି ଦିଟା ତାଟିଆ ଥିଲା ଗୋଟେ କାଢିକି ଢାଳି ଦେଇକି ରଖିଦେଇକି କଳା ଫଳା ଧୋଇ ଦେଇକି ମ୍ୟାଗି ବନ୍ଥିଲୁ ତ ହଁ ଦେଇ ପାଉନ ହାତ ଧୋଇକି ଆଇଲାକୁ ନାହିଁ ଏଠି ବେ ମୁଁ ତ ବାଥରୁମ ଯାଇଥିନି କିଏ ନେଇଗଲା ଏତେ ତୁ ତ ସେଠି ହାତ ଧୋଉଥିଲୁ ମୁଁ ଦେଖିନି ମୁଁ ତ ବାଥରୁମ ରେ ସେଠି କପଡା କାଚୁ ନଥିଲି ନା ହଉ ଦେଖି ଆଇ ଦେଇକି ଗୁପିକି ପଚାରିବା ଏଠି ଶୋଇଥିଲା ହଉ ଚାଲ ଦେଇକି ବେ ଭାଇ ଗୁପି କାହିଁକି ଏଇଠି ଥିଲା ତ ବେ ଭାଇ तू समझा हाँ नहीं तू समझा नहीं देख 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 हाँ मैगी बुढ़ी चिटिया କିଏ ଖାଇଲା କି तू तो एठी ଆସିନା ନା ମୁଁ ତ ସେଇଠି ହାତ ଦେଇକି ମୋ ମୁହଁରେ ପାଣି ଲାଗିଯାଇ ଦେଖୁନି ଆମେ ସେ ଗୁପି ନେଇକି ପୋଇ ଜାଣୁ ଆମର ଯାଇଛେ ଏଠିକୁ ନା ସେ ଦେଖିନେ କି ଏଠି ଖାଉଲା ହଉଛି ବୋଧେ ପୋଡ଼ିଛି ଯାହା ଦେଖି ସେ ରୁମ ର ତ କବାଟ ମାରାଇଲା ଏତେ ଆଉଜିଲା କିଏ ସାଙ୍ଗମାନେ ଟିକେ ଦେଖିବା ଚାଲ ଦେଖି ପାଟି କରୁନି ସାଙ୍ଗମାନେ ଦେଖନ୍ତୁ कौन है ये लोग कहाँ से आते हैं ये? हाँ भाई देख बे यही खाऊ दिया तू ही खाऊ तू हाँ चूरा ସେଠି ପକେଇ ଦେଇଛ ମ୍ୟାଗି ନନା ଆମେ ଜାଣିନୁ କିଏ ये तो कष्ट करे यार के भाई दो भाई दो ତମେ ଏଇ ସବୁ ଇଏ କରୁଛ ନା ତମେ मार भाई मार तू मार ମ୍ୟାଗି କେତେ ଖାଇଲ मार मार तू ही मार